ମୋ ମମି ତ ଗୋଟେ ଝିଅ, ମୁଁ ବି ତାଙ୍କର ଗୋଟେ ଝିଅ, ସେ ମମିଙ୍କ ପାଖରେ ସେତିକି ତ ଅଛି, ମାନେ କି ଯଦି ସେ ଝିଅ ସାଥିରେ କେମିତି ଭୁଲ କରିପାରିବେ। ମୋ ମାଆର ବି ଗୋଟେ ଝିଅ ଅଛି, ସିଏ ହେଲା ମୁଁ, ତ ସିଏ କେମିତି ଭୁଲ କରିପାରିବେ ଆପଣମାନଙ୍କୁ ଏମିତି ଲାଗୁଛି। ଆମକୁ ବାସ୍ ଏତିକି କି ଯେତିକି ବାକି ମେମ୍ବର୍ସ ମାନେ ବି ଅଛନ୍ତି ଯେଉଁମାନଙ୍କୁ ସସ୍ପେଣ୍ଡ ହେଇଛି, ତାଙ୍କମାନଙ୍କର ବି ପ୍ୟାରେଣ୍ଟସ୍ ଆସୁଛନ୍ତି। ମୁଁ ବି ଝିଅ ହେଇକି ମୁଁ ବି ଆସିଛି, ଇଭେନ୍ ମୋ ମମିଙ୍କର ମାଆ ବି ଆସିଛନ୍ତି। ବାସ୍ ଗୋଟିଏ ଜିନିଷରେ କି ଆମକୁ ଜଷ୍ଟିସ୍ ଦରକାର। କ୍ୟାପ୍ଟେନ୍ ଆଉ ତାଙ୍କ ବାନ୍ଧବୀ କେମିତି ତାଙ୍କୁ ନିର୍ଯାତନା ଦେଇଥିଲେ ଆପଣଙ୍କର ମାଆଙ୍କୁ? ପୋଲିସ ଭର୍ତ୍ତି ଥାଏ, ହଁ, ପୋଲିସ ୱେନ୍ ଅ ଅଫିସର ଇଜ୍ ଇନ୍ ପୋଲିସ ୟୁନିଫର୍ମ ଅନ୍ ଡ୍ୟୁଟି, ଆପଣ ବାସ୍ ଗୋଟିଏ କଥା କୁହନ୍ତୁ, ସିଏ ଗୋଟେ ଯିଏ ବି ସେ ଝିଅ ସେ ପୋଲିସ ଷ୍ଟେସନ ଭିତରକୁ ଆସିକି ହାତ ଉଠାଇ ପାରିବ କି? ଏଇଟା ଠିକ କି? ଏଇଟା ହାତ ନଟ୍ ଓନ୍ଲି ହାତ ଉଠାଇବା, ଯେତିକି ବି ଉତ୍ପାତ, ଯେତିକି ବି ସ୍ଲାଙ୍ଗସ୍, ଯେତିକି ବି ମରାମରି, ହାତ କାମୁଡ଼ା କାମୁଡ଼ି, ମମିଙ୍କର ସର୍ଟ ବଟମ ଚିରା ଚିରି, ଆଉ ମମିଙ୍କର ବେକ ଛିପା ଛିପି, ଏଇସବୁ ଜିନିଷ ଠିକ କି? ବର୍ତ୍ତମାନ କେଉଁଠି ନା କେଉଁଠି କୁହାଯାଉଛି ଯେ ଯେଉଁ ଦୁଇ ମହିଳା ପୋଲିସ ଅଫିସର ଥିଲେ ସେମାନେ ବଦିରେ ନଥିଲେ, ନାଇଟ୍ ଡ୍ରେସ୍ରେ ଥିଲେ, ନା ସେମିତି ଏସବୁ ଜିନିଷ ବହୁତ ଭୁଲ ଏଗୁଡ଼ାକ ସିଏ ସେତେ ସେମିତି କେତେ ଭୁଲ ଜିନିଷ ଗୁଡ଼ାକୁ କହିଛି, ତା ସବୁ ସେଇ ତ ଜିନିଷ, ସେ ତା ଜିନିଷ ଗୁଡ଼ାକୁ ଏତେ ଏତେ ମାନେ ପୁରା ପ୍ରମ୍ପଚୁଆଲି ତା ଜିନିଷ ଗୁଡ଼ାକୁ ସବୁ ଶୁଣାଯାଉଛି, ବଟ୍ ତା ସବୁ ଜିନିଷରେ ସତ ବୋଲି ଆପଣମାନେ କେମିତି ଜାଣିଲେ? ସିଏ ଆପଣମାନେ ତ ଦେଖୁଛନ୍ତି ନା, ସେ ପୁରା ଡଙ୍କ କରିକି ଆସିକି, ପୁରା ମଦ ପିଇକି ଆସିକି, ସେ ଯେଉଁ ଭାବରେ ବିହେଭ୍ କରିଛି, ଯେଉଁ ଜିନିଷ ଗୁଡ଼ାକ ଦେଖୁଛନ୍ତି, ବାହାରକୁ ଆସିସାରିଲା ପରେ ହ୍ୱିଲ୍ ଚେୟାର୍ରେ ସେ ଯେଉଁ ରେଟ୍ରେ କାନ୍ଦିକି ଆପଣମାନଙ୍କୁ କହିଛି, ସେଇ ଜିନିଷଟା ଯେଉଁ ରେଟ୍ରେ ଏତେ ସ୍ପିଡ୍ ମାନେ ସ୍ପ୍ରେଡ୍ ହେଉଛି, ସେଇ ଜିନିଷକୁ ଏ ଜିନିଷ କିଛି ମ୍ୟାଚ୍ କରୁଛି କି? ଆପଣମାନଙ୍କୁ ଏତିକି ତ ଜାଣିଥିବେ ନା, ସେଇ ଜିନିଷକୁ ଏ ଜିନିଷ କିଛି ମ୍ୟାଚ୍ କରୁଛି କି? ତାର ଗଲାବେଳେ ମ୍ୟାଡ଼ାମ୍ ବହୁତ ଭଲରେ ଠିକ୍ ଥିଲେ, ଆସିଲା ବେଳେ ତାଙ୍କର ଏମିତି ପ୍ରୋବ୍ଲେମ୍ ସେମିତି ପ୍ରୋବ୍ଲେମ୍ ହେଇଗଲା, ସଡନ୍ କେମିତି ପ୍ରୋବ୍ଲେମ୍ ହେଇଗଲା? ଏଇ ଜିନିଷଟା ଭୁଲ ମେ ବି ରହିଯାଇଛି, ବଟ୍ ନୂଆ ଅଫିସ ନୂଆ ପୋଲିସ ମାନେ ଥାନା ହେଇଛି, ସେ ଜିନିଷ ପାଇଁ ମେ ବି କିଛି ହେଇନଥିବ। ସେ ଜିନିଷରେ ତ ମୁଁ ନିଜେ ଷ୍ଟୁଡେଣ୍ଟ, ମୁଁ ସେସବୁ ଜିନିଷରେ ତ ଏବେ ଜାଣିନି ମାନେ କ'ଣ ଆକ୍ଚୁଆଲି, ବଟ୍ ସେମିତି କିଛି ହେଇନଥିବ। ନୂଆ ପୋଲିସ ଷ୍ଟେସନ ମେ ବି ସେ ଜିନିଷରେ ଲାଗିନି, ବଟ୍ ତାକୁ ନେଇକି ଯେଉଁ ଜିନିଷଟାକୁ ଏତେ ସ୍ପ୍ରେଡ୍ କରାଯାଉଛି ସେମିତି ବି କିଛି ହେଇନଥିବ। ଓକେ, ଆଉ ଗୋଟେ ପ୍ରଶ୍ନ ଯେ ଗୋଟେ ପୋଲିସକୁ ଏଇଭଳି ଭାବରେ ସସ୍ପେଣ୍ଡ କରିବା ଭିତରେ ଗୋଟେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଆପଣ ନିଜେ ଆସିଛନ୍ତି ପୁଣି ସେ ବରିଷ୍ଠ ପୋଲିସ ଅଧିକାରୀ ପାଖକୁ ଆଶା ନେଇକି ଯେ ସସ୍ପେଣ୍ଡ ପ୍ରତ୍ୟାହାର କରାଯିବ, ଆପଣ ଆଶା କେତେ ଦୂର ସତ୍ୟ ଭାବୁଛନ୍ତି? ସତ ହେବ ବୋଲି ମାନେ ସେସବୁ ଜିନିଷ ଆକ୍ଚୁଆଲି ହେବା କଥା ହିଁ ନୁହଁ। ଜିନିଷ ହେଲା କି 8 ଦିନ ହେଲା ସେ ଝିଅ ଉପରେ ନେଇକି ଯେଉଁ ଏତେ ଚାଲିଛି, ଏତେ ଏସବୁ ଜିନିଷ ଚାଲିଛି କି ଏମିତି ହୋଇଲା, ସେମିତି ହେଲା, ଇଏ ହେଲା, ସିଏ ହେଲା, ବଟ୍ ଆକ୍ଚୁଆଲିରେ ପୋଲିସ ଯେଉଁ 5 ଜଣ ସେମାନଙ୍କ ସପୋର୍ଟରେ କିଏ, ସେମାନଙ୍କ ସପୋର୍ଟରେ କିଏ ଅଛନ୍ତି? ପ୍ରତୀକ ସିଂ ଡିସିପି, ସିଏ ହିଁ ଜଣେ ଯେ ଡିଟେଲ୍ସରେ ସବୁ କ୍ଲିଅରଲି ସତ ସତ ଜିନିଷ ଗୁଡ଼ାକ କହିଲେ, ବଟ୍ କେଉଁଠି ନା କେଉଁଠି ତା ଏଗେନ୍ସ ତାଙ୍କ ଏଗେନ୍ସରେ ବି ବହୁତ ଲୋକ ପଳାଇଲେ, ଏଇଟା କ'ଣ ଠିକ୍? ଏଇଟା ସିଏ ହିଁ ଜଣେ ଯିଏ ଆଟଲିଷ୍ଟ ସବୁ ଜିନିଷକୁ ବୁଝିକି ସବୁ ଜିନିଷରେ ସପୋର୍ଟ କରିକି ସବୁ କହୁଛନ୍ତି କି କ'ଣ ଭୁଲ କ'ଣ ଠିକ୍, ତାଙ୍କ କଥାକୁ ଆଟଲିଷ୍ଟ କିଏ ଜିନିଷକୁ ଶୁଣିଲେନି, ବଟ୍ ସେ ଝିଅର ଜିନିଷ ଏତେ ଏତେ ଭାବରେ ସ୍ପ୍ରେଡ୍ ହେଇଚାଲିଛି, ଇଏ ସପୋର୍ଟ କରୁଛି, ସିଏ ସପୋର୍ଟ କରୁଛି, କେଉଁଠି ଲେଖା ହେଇଛି କୁହନ୍ତୁ? ସବୁବେଳେ ଗୋଟେ ଝିଅ ହିଁ ଠିକ୍ ଥିବ, ମୁଁ ଏଇ ଜିନିଷଟା ଗୋଟେ ନିଜେ ଝିଅ ହେଇକି କହୁଛି, ସବୁବେଳେ ଗୋଟେ ଝିଅ ହିଁ ସପୋର୍ଟ କରିବ ମାନେ ଠିକ୍ ଥିବ ବୋଲି କିଏ? ଆଚ୍ଛା ଠିକ୍ ଅଛି, ଯଦି ବି ସେ ଝିଅଟା ଆପଣମାନଙ୍କୁ ଏତେ ଲାଗୁଛି ଠିକ୍ ସେ ସବୁ ଜିନିଷ ସତ କହୁଛି, ମୋ ମମି ତ ଗୋଟେ ଝିଅ, ମୁଁ ବି ତାଙ୍କର ଗୋଟେ ଝିଅ, ସେ ମମିଙ୍କ ପାଖରେ ସେତିକି ତ ଅଛି, ମାନେ କି ଯଦି ସେ ଝିଅ ସାଥିରେ କେମିତି ଭୁଲ କରିପାରିବେ? ମୋ ମାଆର ବି ଗୋଟେ ଝିଅ ଅଛି, ସିଏ ହେଲା ମୁଁ, ତ ସିଏ କେମିତି ଭୁଲ କରିପାରିବେ ଆପଣମାନଙ୍କୁ ଏମିତି ଲାଗୁଛି? ଯେଉଁ ରେଟ୍ରେ ଏତେ ଚାଲିଛି କି ପୋଲିସମାନେ ଏହା କଲେ, ପୋଲିସମାନେ ସେୟା କଲେ, ଏସବୁ ଇମ୍ପସିବୁଲ ଜିନିଷ। ଠିକ୍ ଅଛି, ମେ ବି କରିଥିବ ସେ ଯେମିତି ହେଇଛି, ସେ ମେ ବି କରିଥିବ ସେ ଝିଅ, ତା ଉପରେ କିଛି କହିହେବନି। ସିଏ ତ 5 ଜଣ ପୋଲିସ ଅଫିସର୍ସମାନଙ୍କୁ ବି ଅଟକାଇବାକୁ ଦେଲାନି ନା, ସିଏ ତ 5 ଜଣ ପୋଲିସ ଅଫିସର୍ସ ବି ସେ ଝିଅକୁ ହ୍ୟାଣ୍ଡେଲ୍ କରିପାରିଲେନି, ସେ ଯେଉଁ ୱେରେ କଥା, ତା'ର ଯେଉଁ ୱେରେ ଆସିବା, ଯେଉଁ ୱେରେ ଟେବୁଲ ଉପରେ ପଡ଼ିକି ବେଞ୍ଚ ମାନେ ବେଞ୍ଚ ଉପରେ ତା'ର କଥା କହିବା, ତା'ର ଷ୍ଟାଇଲ, ଏଗୁଡ଼ା ସବୁ କ'ଣ ଠିକ୍ କି? ସେ ଯେଉଁ ୱେରେ ମାନେ ପ୍ରିଟେଣ୍ଡ କରୁଛି, ମାନେ ହାତ ଟଣାଟଣି, ଭିଡ଼ା ଭିଡ଼ି, ଇଏ ସିଏ ସିଏ, ଗୋଟେ ଡିସିପ୍ଲିନ୍ ଫ୍ୟାମିଲିରୁ ଯଦି ଗୋଟେ ବିଲଙ୍ଗସ୍ କରୁଥିବ ଗୋଟେ ଝିଅ, ରାତି ଗୋଟାଏରେ ଯାଇକି ବାହାରେ ଫାର୍ଷ୍ଟ ଅଫ୍ ଅଲ୍ ବୁଲିବନି କି, ଦେନ୍ ଆସିକି ତା ଗାଡ଼ିରେ ଯେତିକି ଯେଉଁ ମଦପଦ ବୁଲି ମିଳିଛି, ଏଗୁଡ଼ା ସବୁ ପାଲ ସେଗୁଡ଼ା ସବୁ କରିଛି, ହଁ, ଏଗୁଡ଼ା ସବୁ ଠିକ୍ କି? ଷ୍ଟୁଡେଣ୍ଟମାନଙ୍କ ସହ ଝଗଡ଼ା କରିବା, ଏଗୁଡ଼ା ସବୁ ଠିକ୍ କି? ଯେଉଁ ସିଏ ବି ତ ଭିଡ଼ିଓରେ କେଉଁଠି ନା କେଉଁଠି ଆପଣମାନେ ସବୁ ଦେଖିଛନ୍ତି, ସେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ସହ ସିଏ କେମିତି ୱେରେ କଥା କହିଛି? ସିଏ ତ ଚଲେଇଛି କି ଆମେ ତାକୁ ଚିହ୍ନିନୁ, ୟାକୁ ଚିହ୍ନିନୁ, କ'ଣ ଯେଉଁ ସେଗୁଡ଼ା ସବୁ ଠିକ୍ କି? ଏଗୁଡ଼ା ବି ତ ଭୁଲ ନା, ଜିନିଷକୁ ସବୁଆଡ଼ୁ ଦେଖିକି ସବୁଆଡ଼ୁ କଥା କୁହନ୍ତି। ସସ୍ପେଣ୍ଡ ହେଲା ପରେ ଆପଣ ମମିଙ୍କ ସହିତ ଆପଣ କଥା ହେଲେ? ନା, କଥା ହେଇନି। ମମି ଏବେ କେଉଁଠି ଅଛନ୍ତି ଜାଣିନି? ନା, କ'ଣ ଲାଗୁଛି? ନା।